ଶୋଇଥିଲୁ ଆମେ 10:30, 10:40 ବେଳକୁ ହଠାତ୍ ଆମେ ଖବର ପାଇଲୁ ଫୋନ୍ ମାଧ୍ୟମରେ ଯେ ମୋ ପୁଅ କହିଲା ବାବା ଆମ ସାହିରେ ଆର୍ତ୍ତକୁ ମାଡ଼ ହେଉଛି, ଆର୍ତ୍ତ ମାନେ କାଉନସିଲର ଅନିତା ମଲ୍ଲିକର ବାପାକୁ ଏବଂ ସେଠାରେ ଶୈଳେନ୍ଦ୍ର ସାହୁ ବୋଲି ଅନ୍ୟ ଜଣେ ଯୁବକକୁ ବାଡ଼େଇକିରି ତାଙ୍କୁ ସୋଦିକି ଧମକ ଦେଇକି ଚାଲଶଳା ରାମପାତ୍ର କ'ଣ କରିବ ବୋଲି ରାମପାତ୍ର ତା ଜୟନ୍ତୀ ପାତ୍ରକୁ ମର୍ଡ଼ର କରିବ ଏମିତି କହିକିରି ଆମ ଘରକୁ ଆସିଥିଲେ। ଆମେ ଏଇଠି କବାଟ ଖୋଲିଲା ବେଳକୁ ଆମ ପିଲା ସବୁ ଶୋଇଥିଲେ, ଠିକରି ବାହାରିଲା ବେଳକୁ ଫାୟାରିଂ 5 ରାଉଣ୍ଡ କରିକି ଆମ ଘର ଆଗରେ ଆମକୁ ବହୁତ ସୋଦିକିରି ଧମକ ଚମକ ଦେଇଛନ୍ତି। ଆମେ ସବୁ ନିଧିବଙ୍ଗ ଲୋକ, ବିଜେଡ଼ି ଲୋକ, ହଁ ଦେଖିବା କ'ଣ କେମିତି କରିବା, ବା ଇଲେକ୍ସନ୍ କରିଦେବୁ, ମର୍ଡ଼ର କରିଦେବୁ ଏଭଳି କହିଛନ୍ତି। ଏଭଳି ଦାଦାଗିରି ମୁଁ ଆମେ ଡରିବାବାଲା ଲୋକ ନୁହଁ, ଆମେ ଡରିନୁ, କିନ୍ତୁ ଆମ ପରିବାରକୁ ପ୍ରୋଟେକ୍ସନ୍ ଦରକାର। ଆମେ ସରକାରଙ୍କୁ କହୁଛୁ ଯେ ସରକାର ସମୟ, ଆପଣ ସରକାରରେ ଅଛନ୍ତି, ସମୟ ବେଶୀ ଦିନ ଲାଗିବନି ଆପଣ ପରିବର୍ତ୍ତନ ହେବା ପାଇଁ, କିନ୍ତୁ ଏଭଳି କରନ୍ତୁନି। ଏଭଳି ଆପଣଙ୍କଠୁ ଯେଉଁଟା ଶିଖିବେ ଅନ୍ୟମାନେ ସେୟା କରିବେ, ଏମିତି ଏଇଟା ଠିକ୍ ହେବନି। ଏଇଟା ଓଡ଼ିଶାର ଜନସାଧାରଣ ଏଭଳି ଏକ ଶାସନ କେବେ ଦେଖିନଥିଲେ। 5 ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହେଇଛି, ତା ବି ଶୁଣିଛୁ। ପୋଲିସ କର୍ମଚାରୀ ଯେତେବେଳେ ଆମେ ଯାଇଥିଲୁ ତାଙ୍କୁ ଇଏ କରିବା ପାଇଁ, ପୋଲିସ କର୍ମଚାରୀଙ୍କ ଘର ତାକୁ ବି ଥେଟ୍ରିଙ୍ଗ ହେଇଛି ତାଙ୍କ ଘରେ। ତ ଛୁଆକୁ ଉଠେଇ ନେବୁ, ତା ସ୍ତ୍ରୀକୁ ଉଠେଇ ନେବୁ, ମର୍ଡ଼ର କରିଦେବୁ, ସାଇଟ୍ ହେଇଯା, ଏମିତି ତାଙ୍କୁ ବି କୁହାହେଇଛି। ଆମେ ଆଜି ବର୍ତ୍ତମାନ ଚାଲୁ ନ୍ୟାୟ ଅପେକ୍ଷାରେ, ପୋଲିସରେ ଏଫଆଇଆର୍ ଦେବୁ, ଏସ୍ପିଙ୍କି ଦେଖା କରିବୁ, କଲେକ୍ଟରଙ୍କୁ ଦେଖା କରିବୁ, ନହେଲେ ପ୍ରେସ୍ ମିଟ୍ କରିକିରି ଆମର ଦଳ ଲୋକ ସମସ୍ତଙ୍କୁ ଢେଙ୍କାନାଳବାସୀଙ୍କୁ ଜଣେଇବୁ, ଢେଙ୍କାନାଳବାସୀ ଯାହା ନିଷ୍ପତ୍ତି ନେବେ। 5 ଜଣ ଆସିଥିଲେ ଆମ ଗେଟ୍ ବାହାରେ ଠିଆ ହେଇକି ସଦାସଦି କରିଥିଲେ। ମୁଁ ବାଲକୋନି କବାଟ ଖୋଲିକି ଯେତେବେଳେ ଦେଖିଛି ପଦାକୁ ଯାଇଛି ଯେ ଗୁଳି ଫାୟାରିଂ କରିଛନ୍ତି, 5ଟା କରିଛନ୍ତି, ମୁଁ ଭିତରକୁ ପଳେଇ ଆସିଲି କବାଟ ଦେଇକି। ତା'ପରେ ସଦାସଦି ବି କରିଛନ୍ତି ଯେ ଚେୟାରମ୍ୟାନ୍ଙ୍କୁ ଆମେ ମର୍ଡ଼ର କରିବୁ, ରାମପାତ୍ରକୁ ମର୍ଡ଼ର କରିବୁ, ବମ୍ ପକାଇବୁ, ଏମିତି କହିକି ବହୁତ ଗାଳି ଗୁଲଜ କରିକିନି ଯାଇଛନ୍ତି ସେମାନେ। ଆଉ ଆମର ଯେଉଁ କାଉନସିଲର ଆମର ଜିତିଛନ୍ତି ତାଙ୍କ ବାପାକୁ ବି ବାଡ଼େଇଛନ୍ତି। ମୁଁ ପଛରେ ଶୁଣିବାକୁ ପାଇଲି ଆମର ଆଉ ଜଣେ ଭାଇଙ୍କି ବି ବାଡ଼େଇଛନ୍ତି ଏଠି ସିମିଳିଆରେ, ଆଉ କହିଛନ୍ତି ଯେ ବମ୍ ପକାଇବି, ମର୍ଡ଼ର କରିବୁ, ତାଙ୍କ ଘର ଉପରେ ବମ୍ ପକାଇବୁ, ଏମିତି କହିକିନି ଗାଳି ଗୁଲଜ କରିକି ଯାଇଛନ୍ତି ସବୁ ଏଠୁ। ଉଦ୍ଦେଶ୍ୟ ତାଙ୍କର ଅଛି ବା ଇଲେକ୍ସନ୍ କରିବେ, ଚେୟାରମ୍ୟାନ୍ଙ୍କୁ ମର୍ଡ଼ର କରିକି ବା ଇଲେକ୍ସନ୍ କରିବେ ବୋଲି ସେମାନେ ଚାହୁଁଛନ୍ତି, ସେଇଥିପାଇଁ ଆସିଥିଲେ। ଆଉ ସେମାନେ ବଳି ପାଣ୍ଡେ ଥିଲେ, ଆଉ ମୁଁ ତ କହିପାରିବିନି ଚିହ୍ନିନି, କିନ୍ତୁ 5 ଜଣ ଆସିଥିଲେ ମୁଁ ଦେଖିଛି। ଇ ତ ବିଜେଡ଼ି ମାନଙ୍କର ଗୁଣ୍ଡାଟା ଚାଲିଛି ନା, ଆଉ ତାଙ୍କର ହାତ ଥିବ ମୁଁ ଭାବୁଛି। ଆଉ ନିଶ୍ଚିନ୍ତ ଆମେ ପଦକ୍ଷେପ ନେବୁ, ଆମେ ଯାଉଛୁ ଅବିକା ଏସ୍ପିଙ୍କ ଅଫିସ୍କି, ଆଉ କାଲି ରାତିରେ ବି ଗୋଟେ ଏଫଆଇଆର୍ ଦିଆଯାଇଛି, ଅବିକା ବି ମୁଁ ନିଜେ ଯିବି ଏଫଆଇଆର୍ ଦେଇକିନି ଆସିବି ଥାନାରେ। ଆଜ୍ଞା, ଆପଣ ଜାଣିଥିବେ ଆମର ଓଡ଼ିଶାବାସୀ ବିଜୁ ଜନତା ଦଳ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ, ଅହିଂସାରେ ଚାଲେ। ଏବଂ ଆପଣ ଜାଣିଥିବେ 24 ତାରିଖ ଦିନ ଯୋଉଦିନ ଭୋଟ ଥିଲା ଆମର ପୌର ଅଧ୍ୟକ୍ଷ ଭୋଟ, ସେଦିନ ଥାନା ଭିତରେ ବିଜେପି ବାଲା ତାଙ୍କ ଦଳୀୟ କର୍ମୀ ଯୋଉମାନେ ଆଜି ରାଜନୈତିକକରଣ କରୁଛନ୍ତି ଏବଂ ଆମ ବିଜୁ ଜନତା ଦଳ ଅଯଥାରେ ଘୋଷାଡୁଛନ୍ତି, ସେମାନେ ସେଦିନ ଆମର 15 ନମ୍ବର କାଉନସିଲରକୁ ଯୋଉଭଳି ଭାବରେ ଥାନା ଭିତରେ ମରାତଙ୍କ ଆକ୍ରମଣ କରିଥିଲେ, ସେ କେସ୍ରେ ତାଙ୍କ ପିଲାମାନେ ଜେଲ୍ ଯାଇଛନ୍ତି, ସେଟା ସ୍ପଷ୍ଟ ବୁଝେଇ ଦିଏ ଯେ ବିଜେପି ବାଲା କଣ କୁଅ କରିପାରନ୍ତି, ମାନେ ମାରିବା ପାଇଁ ପଛାନ୍ତି ନାହିଁ ଥାନା ଭିତରେ। ଏବଂ ଆଜିକା ଦିନରେ ଯୋଉ ଆରୋପ ସେମାନେ ଲଗାଉଛନ୍ତି ସେ ଘଟଣାକୁ ଯଦି ଆପଣ ଯିବେ, ଆମେ ସ୍ପଷ୍ଟ ଜଣେଇବାକୁ ଚାହେଁ ଯେ ସେଥିରେ ବିଜୁ ଜନତା ଦଳର କୌଣସି କର୍ମୀ ସଭ୍ୟ ସେଥିରେ ସମ୍ପୃକ୍ତ ନାହାନ୍ତି। ଏବଂ ଯାହା ଆପଣଙ୍କର ମାନେ ଦୂର ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆରୁ ମୁଁ ଶୁଣିବା ପାଇଁ ପାଉଛି, ସେମାନଙ୍କ ଭିତରେ କୌଣସି ବ୍ୟବସାୟିକ ସମ୍ପର୍କ ଥାଇପାରେ, ବ୍ୟବସାୟିକ ଗଣ୍ଡଗୋଳ ଆଗରୁ ଥାଏ, ଯେଉଁଟାକି ତାଙ୍କର ବ୍ୟବସାୟିକ ଗଣ୍ଡଗୋଳଟାକୁ ରାଜନୀତିକରଣ କରାହେଉଛି। ଏବଂ ଆମେ ସହରବାସୀଙ୍କୁ ସଦାବେଳେ ସମ୍ମାନ ଦେଇ ଆସିଛୁ ଏବଂ ସହରବାସୀଙ୍କର ଆଶୀର୍ବାଦ ସୁନା ସୁଦ୍ଧା ମୋ ଉପରେ ସଦାବେଳେ ଅଛି। ଏବଂ ମୁଁ କ'ଣ ସୁଧୀର ସାମଲ ବିଧାୟକ କ'ଣ ସହରବାସୀ ଭଲ ଭାବେ ଜାଣିଛନ୍ତି, ତେଣୁ ଆକୁ କୌଣସି ରାଜନୈତିକକରଣ ନକରି ପୁଲିସ ତା ଆଇନ ବାଟରେ ଯିବ ଏବଂ ଦୋଷୀ ଦଣ୍ଡ ପାଇବ, ଏଥିରେ ମୋର କିଛି ସ୍ପଷ୍ଟ କରିବାର ନାହିଁ। କମ୍ପ୍ଲେଣ୍ଟ ଦେଇଛନ୍ତି ସେଟା ଉପରେ ଆମେ କାରବା କରୁଛୁ, ୱି ଆର୍ ରେଜିଷ୍ଟ୍ରିଙ୍ଗ ଅ କେସ୍ ଆଣ୍ଡ ତଦନ୍ତ ଚାଲିବ ଆଣ୍ଡ ବେସ୍ଡ ଅନ୍ ଦ ଫ୍ୟାକ୍ଟସ ଅଫ୍ ଦ ଇନ୍ଭେଷ୍ଟିଗେସନ୍ ୱି ୱିଲ୍ ଟେକ୍ ଆକ୍ସନ। ମ୍ୟାଡମ୍, ଯେଉଁ ବନ୍ଧୁକ ଢେଙ୍କାନାଳ ବୁଝି ପାରିଲେଣି, ତାପରେ ପୋଲିସ କ'ଣ ଆଗକୁ ଆକ୍ସନ ନେବ? ତାପରେ
ସେଟା ଆମେ ଇନଭେଷ୍ଟିଗେସନ୍ ରେ ଦେଖିବୁ କ'ଣ ଆସିଛି ବେସ୍ଡ ଅନ୍ ଦ ଇନଭେଷ୍ଟିଗେସନ୍ ଫ୍ୟାକ୍ଟ ୱି ୱିଲ୍ ଟେକ୍ ଆକ୍ସନ୍ ସେଟା ସବୁ ଏବେ ଇନଭେଷ୍ଟିଗେସନ୍ ଆମେ କରୁଛୁ ଯେ କ'ଣ ଇନଭେଷ୍ଟିଗେସନ୍ ରେ ଆସୁଛି ୱି ୱିଲ୍ ଟେକ୍ ଆକ୍ସନ୍ ବେସ୍ଡ ଅନ୍ ଦାଟ୍ ଠିକ୍ ଅଛି ଠିକ୍ ଅଛି ଥ୍ୟାଙ୍କ୍ ୟୁ